ଏମିତି କ'ଣ ହେଉଛୁ? ହଁ ଏମିତି କ'ଣ ହେଉଛୁ? କ'ଣ ହେଉଛି କ'ଣ? ହଁ ଏପଟ ଟାଇଗର କେମିତି କରେ? ଟାଇଗର ଏମିତି ଲାୟନ ଦେଖିକି କହିବୁ ଲାୟନ କେମିତି କରେ? ପାଠ ଆଣିଛ? ଏଠି ଲାୟନ ଅଛି? କୁଆଡ଼େ ଗଲା? କୋଉଟା ଲାୟନ? ହଜେ ଲାୟନ କେମିତି କରେ? ଏଇଆ ନେଇକି କେମିତି କରେ? ଆଉ ଗରିଲା କେମିତି କରେ? ଗରିଲା କେମିତି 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 କରେ ଗରିଲା? ଏମିତି କରେ। ଆଉ ବିଲେଇ କ୍ୟାଟ୍ କେମିତି କରେ? କ୍ୟାଟ୍ ହଁ କେମିତି କରେ କ୍ୟାଟ୍? ଆଉ ଡଗ୍ କେମିତି କରେ? ଆରେ ଇଆଡ଼େ କହ କେମିତି କରେ? ବାବା ଆଉ ଛେଲି ଗୋଟ୍ କେମିତି କରେ? ଗୋଟ୍ ଏମିତି କରେ।